भूली दे रोल नहीं की हमने सब समझते ही पता नहीं किसी उत्तर बोल रही मोबाइल का भी आपको देखिए ताले पिला के कोई बनेगा तो हम लोग खुला वो सारा बड़ी कली सबूत खोजेंगे आपको जो खोज करेगा उन्हें सब का लिखी खोजी से केबे खोलते से घर तबे तो कहू पाठ्य अब ଏଥିପାଇଁ ବାଧ୍ୟ ହେଉଛି ଯେ ପିଲାଟିଙ୍କର ଟେନସନ୍ ବା ତାର ଡବେସ କଣ କରିବ କାଲି କିଛି କହିବନି କାଲି ଯାହା ଆଜି ସେଇଆ ओहो तो मुझे आगु जो कहे की मेरा प्रकृति भूल करोगी ଭୁଲ କରୁନି तो କାହିଁ କୌଣସି ତ ଭୁଲ କରୁନି ସଂସାର କଲ୍ୟାଣ ବୋଲି ସଂସାର କଲ୍ୟାଣ ବୋଲି ଆପଣ ଚାକିରି କଲା ସକାଳୁ ଯାଉଛି ସଞ୍ଜ କରୁଛି ଏବେ ଦେଖିଛ ମୁଁ କୌଣସି କିଛି ଭୁଲ କରିଛି ए महापेट कुमार हुआ समस्त जे तुलसी पे हेबे एकला तो भागुछ केमे ସମସ୍ତେ କୌଣସି କରି ବାସିବା ଦରକାର मरी जाऊ ସାବିତ୍ରୀ ନିହାତି ରିଟାୟାର ଏତିକି ବକଟେ ହେଇଥିଲେ ଭାଇ ଭାଉଜ ଦିଟା ଗାଡ଼ି ଆକ୍ସିଡେଣ୍ଟରେ ହାତ ଘୋଡ଼ା ଧରି ଆଡ଼ପାଳିକୁ ଚାଲିଲେ ସେଇଦିନୁ ଭଙ୍ଗା ଘରେ କାଳେ ଗାଧ ତଳେ ଛୁଆ ତିନିଟା ଜାତି ହେଇଯିବେ ଜାତି ଭିତରେ ରଖିଛି ସବୁ କରିବ ସାବିତ୍ରୀ ଛାତୁ କେବେ ଆଘାତ ବୋଲି ताले ठीक करे मिट खाई ଆରେ ରାଗ ତମର ସିରେ କଣ ଗୋଟେ କରିଦଉଥିଲି ତାପରେ ତୁ ସତରେ କହୁଥିଲି ହେଲେ ତାକୁ ତୁ ସେମାନଙ୍କୁ ବାହାର କରିପାରିବି ହେଲା ମୁଁ ଯାଉଛି ଦେଖେ କଣ ଦେଇଥିବ କହିବ ସେ ଜାଣିକି ଖାନା ଗୋଟେ ଇଚ୍ଛା ନେଇ सब कर जाई छी से तो सकाळ घरे अछि ସେ ଘରେ ଅଛି ସଂସାର ପ୍ରତି ତ ଖବର ମିଳୁନି ସବୁ ମିଳୁଛି କଥା ଭାଇ ଏଇ ଘରେ ବସି ତା ମନ ଭଲ ନାହିଁ ପିତା ମନ ଭଲ ନାହିଁ ମୋର ପିତା ମନ ଭଲ ନାହିଁ ଆଜିଙ୍କର ଉତ୍ତରଟା ତମ ପାଖରେ ଆସିଲା ତା ହେଲେ ତମେ ଏମିତିକା ଆକୁ ତ ଖାଲି ପଚାରୁଛ ତମେ କାହିଁକି ତ ଖୋଜ ଭବିଷ୍ୟତ ବେକାର ଖୋଜୁଛୁ ଆରେ ଆମେ କେହି ତ ଭାବୁଛୁ ଭାଇ ତତେ ଡକ୍ଟର କରିବା ପାଇଁ ମୋର ଭାରି ଇଚ୍ଛା କଲା ଇଚ୍ଛା କଣ କରିବି ହେଲେ ଅଭାବ ଅନାଟନ ସେ କଥା କରେଇ ଦଉଥିଲେ ଏକାଦିନ ଏମିତିକା ଅଭାବ ସହିତ କମ୍ପ୍ରମାଇଜ କରିଛନ୍ତି ଏଇ ବର୍ଷ ବିଏସସି ପାସ୍ ଆଉଟ୍ କହିଲା କ'ଣ ନା ମେଡିକାଲ ପାଇଁ ପ୍ରିପେୟାର ହେଲେ ତୁମେ ଭୋଟ ବ୍ୟାନ୍ ଲକ୍ ମୁଁ ଗଭର୍ଣ୍ଣମେଣ୍ଟ ସିଟ୍ ବଜେଟ୍ ତାମାନେ ଏମିତି କ'ଣ ମୋ ଭବିଷ୍ୟତ ନଷ୍ଟ କରିବେ ସାର୍ ଦାଦା ପ୍ରାଇଭେଟ କଲେଜରେ ପଢ଼େଇବାକୁ ସମ୍ବଳ ନଥିଲା ଆରେ କାହିଁକି କାହିଁକି ମୋତେ ସ୍ୱପ୍ନ ଦେଖାଉଥିଲ स्वप्न देखिबार तो दादांकर गोटे कर्तव्य थिला ସ୍ୱପ୍ନ ଦେଖିଲେ କର୍ତ୍ତବ୍ୟ ଥିଲା ସ୍ୱପ୍ନକୁ ପୂରଣ କରିବା ତାଠୁ ବଡ଼ କର୍ତ୍ତବ୍ୟ ଥିଲା ଏ ତୁଷାର ଜାଣିରେ ତୁଷାର ମୁଁ ଜାଣେ
어딘지 했더니 여기다가 그걸 어딘지 내가 가지고 내가 대박. ମୁଁ ଆଗରୁ ଚାକିରି କରିଛୁ କେତେ ଟଙ୍କା ଦରମା ପାଇବୁ ସେ କଥା ମୁଁ ଜାଣିନି ହେଲେ ମା, ଏତେ ଗୁଡେ ଟଙ୍କା ସୁଝିବା ପାଇଁ ତତେ ତ ଅନେକ ଦିନ ଲାଗିଯିବ ତମ ଝିଅ ଅନୁମାନ କରିପାରୁଛୁ ନା ଖୁଡି ଟଙ୍କା ସୁଝୁ ସୁଝୁ ହୋଇ ତମ ବୟସ ବଢିଯାଇପାରେ କିନ୍ତୁ ଆୟୁଷ କମିଗଲେ ଦୁଃଖ ରହିଲା ଖୁଡି କାହିଁକିନା ଆମ ଦେଶଟା ପରା ଡାକ୍ତର ହବ ତାପରେ ନେଫେଟ୍ ଲାଗିବ ଡକ୍ଟର ତୁଷାର ମହାପାତ୍ର ଡକ୍ଟର ତୁଷାର ମହାପାତ୍ର ତୁଳସୀ ତୁ ଆଜିକୁ ତାକୁ କେବେ ଫେରିବୁ ସବୁବେଳେ ମୁଁ ବ୍ୟସ୍ତରେ ରହିବି ଗାଁକୁ ଆସିବା ପାଇଁ ମୋ ପାଖରେ ଆଉ ସମୟ ମିଳିବନି ଆଜିକାଲି ମୋ ଦାଦା ଖୁଡି ମୋ ପାଇଁ ବଡ଼ ହେଇଗଲା ଆଉ ନିଜର ବୋଲି କହିବାକୁ ଗଲେ ଖାଲି ଟଙ୍କା ଗଣିବାରେ ମୁଁ ଏତେ ବ୍ୟସ୍ତ ଥିଲି ଯେ ତମେ ମାନେ ଯାଇ ମୋ ପାଖରେ ପହଞ୍ଚିଥିବ ହେଲେ ତମକୁ ଦେଖା କରିବାକୁ ମୋ ପାଖରେ ସମୟ ନାହିଁ। ସରକାରୀ ମୁଁ ଚାକିରି ମୋ ତୁଳସୀ ମୋ ଠୁଳ ସରକାର ମୋ କଥା ବୁଝୁନ କାହିଁକି ଯାହା କହୁଛି ସେଇଆ କର ଆମ ଦେଶର ପରା ଡକ୍ଟର ହବ ଯଦି ମୁଁ ଟଙ୍କାଟାକୁ ଫେରେଇଦେବି ତମର ସେ ସ୍ୱପ୍ନଟା ଅଧୁରା ହେଇ ରହିଯିବ ହବ ନା ତମେ ଯଦି ଏତେ ଜିଦାଉଛ ମୁଁ ଯାଇ ଦଶର ପାଖରୁ ସେ ଟଙ୍କା ଆଣି ମୁଁ ଏମିତି ଘରର କାନ୍ଥ ଭାଙ୍ଗି ପଡିବ ବୋଲି ତତେ ମୁଁ ମୋ ଛାତି ଭିତରେ ରଖିଛି ତୁ ଆଜି ମତେ ମୋ ଛାତି ଭିତରେ ରଖିଦେଲୁ ମୋ ଛାତି ଭିତରେ ରଖିଦେଲୁ ମା ଏ ବୁଢା ପୁଅଟା ପାଇଁ ଏ ବୁଢା ପୁଅର ସ୍ୱପ୍ନକୁ ସାକାର କରିବା ପାଇଁ ମୁझे ଏତେ ବ୍ୟସ୍ତ ମତେ ଏମିତି ଲାଗୁଛି ତୁ ମୋ ଝିଅ ନୁହେଁ ମା ତୁ ମୋ ଝିଅ ନୁହଁ ତୁ ହଉଛି ମୋ ମା Thank you.